ବନ୍ଧୁମାନେ, ଯେପରି ଆପଣ ଜାଣିଛନ୍ତି, ଟଙ୍କା ସବୁକିଛି ଅଟେ। ତେବେ ଅସଲିକୁ ଦେଖିଲେ ଟଙ୍କା ହେଉଛି ସବୁକିଛି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣଙ୍କ ଶିକ୍ଷା, ଜ୍ଞାନ, ବ୍ୟବହାର ସବୁକିଛି ଲୋକଙ୍କ ଦୃଷ୍ଟିରେ ଜିରୋ ହୋଇଯିବ। ଏବେ ଆସନ୍ତୁ ଦେଖିବା, ପ୍ରେମ, ରାଜ ଏବଂ କରନ ଏହି ତିନି ଜଣ ଇଞ୍ଜିନିୟରିଂ କଲେଜରେ ଛାତ୍ର ଥିଲେ ଏବଂ ବହୁତ ଭଲ ବନ୍ଧୁ ଥିଲେ। ପ୍ରେମ ଏକ ଧନୀ ପରିବାରରୁ ଆସିଥିଲେ। ତାଙ୍କ ବାପା ବିଜନେସମ୍ୟାନ ଥିଲେ, କିନ୍ତୁ ପ୍ରେମ ପଢ଼ାଶୁଣାରେ ସାଧାରଣ ଥିଲେ। ରାଜ ଏକ ଅପର ମିଡିଲ କ୍ଲାସ ପରିବାରରୁ ଆସିଥିଲେ। ତାଙ୍କ ବାପା ଆକାଉଣ୍ଟାଣ୍ଟ ଥିଲେ ଏବଂ ରାଜ ଏକ ବ୍ରିଲିୟଣ୍ଟ ଛାତ୍ର ଥିଲେ। କରନ ଏକ ଲୋଅର ମିଡିଲ କ୍ଲାସ ପରିବାରରୁ ଆସିଥିଲେ। ବାପା ସିକ୍ୟୁରିଟି ଗାର୍ଡ ଏବଂ ମା ଟେଲର କାମ କରୁଥିଲେ। ସେ ଦିନରେ ପଢ଼ାଉଥିଲେ, ସନ୍ଧ୍ୟାରେ ଟ୍ୟୁସନ ଦେଉଥିଲେ ଓ ଫ୍ରିଲାନ୍ସିଂ କାମ କରୁଥିଲେ। ଏହି ସବୁ କାମ ହେତୁ ସେ ପଢ଼ାଶୁଣାରେ ଏଭରେଜ ଥିଲେ। ପାଠ ପଢ଼ା ଶେଷ ହେବା ପରେ ପ୍ରେମକୁ 50,000 ଟଙ୍କା ସ୍ୟାଲେରୀର ଏକ ଛୋଟ ଜବ୍ ମିଳିଗଲା। ରାଜକୁ ଲକ୍ଷେ ଟଙ୍କାର ପ୍ଲେସମେଣ୍ଟ ମିଳିଲା ଆଉ କରନକୁ କୌଣସି ପ୍ଲେସମେଣ୍ଟ ମିଳିଲା ନାହିଁ। ତେଣୁ ସେ ଏମଏସି ନାମକ କମ୍ପାନୀରେ 25,000 ଟଙ୍କା ଦରମାରେ କାମ କଲେ। 15 ବର୍ଷ ପରେ ସେମାନେ ଏକାଠି ମିଳିବା ପାଇଁ ଯୋଜନା କଲେ। ପ୍ରେମ ଓ ରାଜ ଦୁଇ ଜଣ ବ୍ରାଣ୍ଡେଡ କାରରେ ଆସିଥିଲେ, କିନ୍ତୁ କରନ ଅଳ୍ପ ବିଳମ୍ବରେ ଆସିଥିଲେ। ଏକ ସାଧାରଣ ହୋଣ୍ଡା ସିଟି କାରରେ କରନ ଆସିଥିଲେ, କିନ୍ତୁ ଏଲିଗେଣ୍ଟ ଡ୍ରେସ୍ ପିନ୍ଧିଥିଲେ। ଦେଖିବାକୁ ସାଧାରଣ କିନ୍ତୁ ଗଭୀର ପ୍ରଭାବ ଥିଲେ। କଥାବାର୍ତ୍ତା ଅନୁଯାୟୀ ରାଜ ସବୁଠାରୁ ଅଧିକ ଖର୍ଚ୍ଚ କରୁଥିଲେ, କିନ୍ତୁ ସେ କିଛି ଜମା କରିପାରୁନଥିଲେ। ତାଙ୍କ ହୋମ ଲୋନ୍, କାର ଲୋନ୍, ଇଏମଆଇ ସବୁ ଜୀବନରେ ଭାର ହୋଇଯାଇଥିଲା। ଏଠି କରନ କହିଲେ ଯେ ମୁଁ ମୋର କଲେଜ ଦିନରୁ ହିଁ ଟ୍ୟୁସନ ଓ ଫ୍ରିଲାନ୍ସ ଆମଦାନୀରୁ ଇନଭେଷ୍ଟ କରୁଥିଲି। ମୁଁ ଏବେ ରିଟାୟାର୍ଡ ହୋଇଯାଇଛି। FIRE method, FIRE, financial independence retired. କରନ ବୁଝାଇଲେ ଯେ ସେ ବର୍ଷକୁ 3 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ। 4% ରୁଲ ଅନୁଯାୟୀ 30,000 ଟଙ୍କା ଗୁଣନ 25 ମାନେ 75 ଲକ୍ଷ ଟଙ୍କା ହେବା ଦରକାର ଥିଲା। ସେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିଲେ। 18% ରିଟର୍ଣ୍ଣ ହାରରେ ଏବେ ସେ 1.5 କୋଟି ଟଙ୍କାର ମାଲିକ ଥିଲେ। ପ୍ରେମ କହିଲେ ସେ 15 15 15 ରୁଲ ଫଲୋ କରୁଥିଲେ। ମାସିକ 15,000 ଟଙ୍କା ଇନଭେଷ୍ଟ କରୁଥିଲେ, 15 ବର୍ଷ ପାଇଁ 15% ରିଟର୍ଣ୍ଣ ସହିତ। ଏବେ ତାଙ୍କର ପୋର୍ଟଫୋଲିଓ 92,45,000 ଟଙ୍କା ଥିଲା। ରାଜ କହିଲେ ସେ କେବେ ବି ଇନଭେଷ୍ଟ କରିନଥିଲେ, ସମସ୍ତ ଟଙ୍କା ଖର୍ଚ୍ଚ କରିଦେଉଥିଲେ। ଘର ନେଇଥିଲେ 1 କୋଟି ଟଙ୍କାର, ମାସିକ ଇଏମଆଇ 90,000 ଟଙ୍କା, ଝିଅ ପାଇଁ ମହଙ୍ଗା ଶିକ୍ଷା, ଆଲିସାନ ଜୀବନ, ହେଲେ କୌଣସି ସେଭିଂ ନାହିଁ। ପ୍ରେମ ଏବଂ କରନ ରାଜକୁ କହିଲେ, ଯଦି ତୁ ଆଜି ଜବ୍ ଛାଡ଼ିବୁ, ତୁ କ'ଣ ଟିକି ପାରିବୁ? ଏସ୍ ଡବ୍ଲ୍ୟୁ ପି ମାନେ ସିଷ୍ଟମେଟିକ ୱିଥଡ୍ରାଉଲ ପ୍ଲାନ୍। କରଣ କହିଲେ ସେ ପ୍ରତି ମାସରେ 30ରୁ 40 ହଜାର ଟଙ୍କା ୱିଥଡ୍ର କଲେ ମଧ୍ୟ ତାଙ୍କ ସମସ୍ତ ଟଙ୍କା ଶେଷ ହେବ ନାହିଁ। ଏହି କାରଣ ହେଉଛି କମ୍ପାଉଣ୍ଡିଂର। ପ୍ରେମ କହିଲେ ସେ ତାଙ୍କ ପିଲାଙ୍କ ପାଇଁ ପ୍ରତି ମାସରେ 5,000 ଟଙ୍କା ଏସ୍ଆଇପି କରୁଛନ୍ତି। ମିଡିଲ କ୍ଲାସ ମାନସିକତା, ଅପେକ୍ଷାକୃତ କମ୍ ଆମଦାନୀରେ ମଧ୍ୟ ଆପଣ ଇନଭେଷ୍ଟ କରିପାରିବେ। ଏସ୍ଆଇପି ମାଧ୍ୟମରେ ପ୍ୟାସିଭ ଇନକମ୍ ତିଆରି କରିପାରିବେ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଅନୁସରଣ କରନ୍ତୁ। ଉଦାହରଣ, 500 ଟଙ୍କା ମାସକୁ ଯଦି ଆପଣ 30 ବର୍ଷ ପାଇଁ ଏସ୍ଆଇପି କରନ୍ତି, 15% ହାରରେ 28ରୁ 30 ଲକ୍ଷ ଟଙ୍କା ହେବ। ଯଦି 40 ବର୍ଷ ପାଇଁ ଆପଣ ଏସ୍ଆଇପି କରନ୍ତି, ତେବେ 1.5 କୋଟି ଟଙ୍କା ହେବ। ମହଙ୍ଗା ଘର, ଫୋନ ତଥା ଲୋନ୍ ନେବା ଠାରୁ ବେଶୀ ଲାଭ ହେଉଛି ଏସ୍ଆଇପି କରନ୍ତୁ। ଆପଣ ଓ ଆପଣଙ୍କ ପରିବାର ପାଇଁ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ତିଆରି କରନ୍ତୁ। ଅନ୍ତିମ କଥା, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ଦୋସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଏପରି ଆର୍ଥିକ ଶିକ୍ଷା ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।